ହାଇଦ୍ରାବାଦର ଏମ୍ପି ଅସଦୁଦ୍ଦିନ ଓବେସୀ ଏକ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି ଯେ ଗୋଟେ ବୌଦ୍ଧ ସ୍ତୂପ ଉପରେ ବୌଦ୍ଧ ମନ୍ଦିର ଉପରେ ଜଗନ୍ନାଥ ମନ୍ଦିର କୁଆଡ଼େ ତିଆରି ହେଇଛି। କେଉଁଠୁ ଜାଣିଲେ ସିଏ ନା କହୁଛନ୍ତି ବିବେକାନନ୍ଦଙ୍କ ବହିରୁ ପଢ଼ିଲୁ, ସବୁ ମିଛ। ସିଏ ଜଣେ ବିଷାକ୍ତ ମଣିଷ, ଜାତି ଧର୍ମ ଭିତରେ ଲଢ଼େଇ କରିବାକୁ ଚାହୁଁଛନ୍ତି। ହଁ, ଲୋକ କଥା ଅଛି, କିଛି ଦିନ ବୌଦ୍ଧ ଧର୍ମ ବି ଲୋକମାନେ ଶ୍ରୀମନ୍ଦିରକୁ ଜୋର ଜବରଦସ୍ତି ମାଡ଼ି ବସିଥିଲେ, ଯେଉଁଥିପାଇଁକା ବହୁତ ତର୍କ ହୋଇଥିଲା ଏବଂ ଯନ୍ତ୍ରମନ୍ତ୍ର ତନ୍ତ୍ରର ପରୀକ୍ଷା ହୋଇଥିଲା। ଏଠାକାର ତାନ୍ତ୍ରିକ ବ୍ରାହ୍ମଣମାନେ ତାଙ୍କୁ ଯନ୍ତ୍ରରେ ତନ୍ତ୍ରରେ ମନ୍ତ୍ରରେ ହରାଇଥିଲେ ବୋଲି ଗୋଟେ ପିତ୍ତଳ ଘରା ଆପଣ ଦେଖିଥିବେ ଥୁଆ ହେଇଛି ଦ୍ୱିତୀୟ ମନ୍ଦିର ଭଣ୍ଡ ଘର ଉପରେ, ଶ୍ରୀମନ୍ଦିର ତଳେ ଯେଉଁ ଆଉ ଯେଉଁ ଯୋଡ଼େ ମନ୍ଦିର ଅଛି ତା ଭିତରେ ଗୋଟେ ମନ୍ଦିର ଦେଖିବେ ଗୋଟେ ପିତ୍ତଳ ହଣ୍ଡା ବା ପିତ୍ତଳ ଘରଟେ ଥୁଆ ହେଇଥିବ, ସେଥିରେ କ'ଣ ସେଇ ଗୋଟେ ସାପ ରଖିକି ପଚାରିଥିଲେ ଏହା ଭିତରେ କ'ଣ ଅଛି। ଆମ ବ୍ରାହ୍ମଣମାନେ କହିଥିଲେ ତା ଭିତରେ ଭସ୍ମ ଅଛି, ଖୋଲିଦେଲାବେଳକୁ ପ୍ରକୃତରେ ଭସ୍ମ ଅଛି। ସେଇଠି ସେମାନେ ହାରିଗଲେ, ସେ ହଣ୍ଡା ଟିକେ ଏଠି ଥୋଇ ଦେଇକରି ପରାଜୟ ସ୍ୱୀକାର କରି ପଳେଇଲେ। ଏଇଟା ହେଲା ଲୋକ କଥା। ଐତିହାସିକମାନେ କହନ୍ତି ଇନ୍ଦ୍ରଦୁମ୍ନଙ୍କ ଠାରୁ ଚୋଳଗଙ୍ଗଦେବଙ୍କ ପର୍ଯ୍ୟନ୍ତ ମନ୍ଦିର ଧୀରେ ଧୀରେ କଳେବର ବଢ଼େଇଛି, କେବେ କୌଣସି ବୁଦ୍ଧିଷ୍ଟ ଏଠିକି ଆସିକି ରହିନଥିଲେ। ଏଇଟା ହେଲା ଐତିହାସିକ କଥା। ତ ଓବେସୀ ଏକଥା କହିକିରି କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି, ବୁଦ୍ଧଦେବଙ୍କର ଜନ୍ମଠୁ କେତେ ଆଗରୁ ଶ୍ରୀମନ୍ଦିର ଅଛି। ବୁଦ୍ଧଦେବ କେବେ ବି ଶ୍ରୀ ଜଗନ୍ନାଥଙ୍କର ଅବତାର ନୁହନ୍ତି। ବୁଦ୍ଧିଷ୍ଟମାନେ ଅଭଡ଼ା ଖାଇଲେ ଗାଧେଇବେ, ସେମାନେ ମନ୍ଦିରକୁ ନିଜ ମନ୍ଦିର ବୋଲି ଭାବନ୍ତିନି, ତାଙ୍କର ସ୍ୱତନ୍ତ୍ର ଧର୍ମ, ସେ ଧର୍ମ ପ୍ରତି ଆମର ସମ୍ମାନ ଅଛି। କିନ୍ତୁ ଏଭଳି କହିକିରି ଜାତି ଧର୍ମ ବିରୁଦ୍ଧରେ ଯେଉଁ ସିଏ ଲଢ଼େଇ କରିବାକୁ ଚାହୁଁଛନ୍ତି, ଏଇଟା ଆମ ଧାର୍ମିକ ଭାବନାକୁ ଆଘାତ ଦେଇଛି। କ୍ଷମା ପ୍ରାର୍ଥନା କରନ୍ତୁ, ତାଙ୍କୁ ଗିରଫ କରାଯାଉ। 295 295 ~ 296 98 ମୋତେ ଆଜି ଏତଲା ଦିଆହେଲା ସିଂହଦ୍ୱାରେ, ଏବଂ ତୁରନ୍ତ କ୍ଷମା ପ୍ରାର୍ଥନା ନକଲେ ଯଦି ଏଠି କେସ୍ ନ ହୁଏ ପୁଣି କୋର୍ଟ କଚେରୀରେ ଲଢ଼େଇ ହେବ। ଯିଏ କେହି ବି ଜଗନ୍ନାଥଙ୍କ ମନ୍ଦିର ଉପରେ ଭୁଲ ମନ୍ତବ୍ୟ ଦେବେ ଟିକେ ଚିନ୍ତା କରି ଦେବେ ଯେ ଏହା କହିବା ଦ୍ୱାରା କେତେ ଆଘାତ ଲାଗୁଛି, କାହାକୁ କେତେ କଷ୍ଟ ହେଉଛି ଆମମାନଙ୍କୁ। ତେଣୁ ମନ ଇଚ୍ଛା ଖାଲି ଆପଣ ନେତା ବୋଲି କହିଦେଲେ ହେବନି, ତା'ର ପ୍ରମାଣ ରଖିବା ଦରକାର। କେବେ ବି ବୁଦ୍ଧିଷ୍ଟମାନେ କହିନାହାନ୍ତି ଲଳିତଗିରି ଖଣ୍ଡଗିରି ଉଦୟଗିରିରେ ବୌଦ୍ଧ କୀର୍ତ୍ତିମାନ ରହିଛି, ପୁରୀ ମନ୍ଦିର କେବେ ବୁଦ୍ଧଦେବଙ୍କ ସହିତ ସମ୍ପୃକ୍ତ ନାହିଁ, କି କୌଣସି ଦଲାଇଲାମା ବି କେବେ କହିନାହାନ୍ତି ପୁରୀ ମନ୍ଦିରରେ ଏଠି ବୁଦ୍ଧ ମନ୍ଦିର ଉପରେ ତିଆରି ହୋଇଛି। ଯଦି ଦଲାଇଲାମା ତାଙ୍କର ସର୍ବୋଚ୍ଚ ଧର୍ମଗୁରୁ କେବେ କହିନାହାନ୍ତି, ଓବେସୀ କିଏ? ଏଇଟା ଗୋଟେ ବିଷାକ୍ତ ମଣିଷ ଆଜ୍ଞା, ବିଷ ମଞ୍ଜି ବୁଣିଦେବ ସେକୁ, ସେ ମାନେ ଆମ ଦେଶରେ ସେଭଳି ଲୋକ ରହିବା ଉଚିତ ନୁହଁ। ଜୟ ଜଗନ୍ନାଥ। ଗିରଫ ନକଲେ ଲଢ଼େଇ ଆଗକୁ ଚାଲୁ ରହିଛି, ଚାଲୁ ରହିବ, ଚାଲୁ ରହିବ, ଚାଲୁ ରହିବ। ଜଗନ୍ନାଥଙ୍କ ଉପରେ ବିବାଦୀୟ ମନ୍ତବ୍ୟ ଦେବା ବନ୍ଦ କରିବା ଆମ ଦାବି, ତୁରନ୍ତ ଇସ୍ତଫା ଏବଂ ଗିରଫ ଆମର ଦାବି, ଆମ ଦାବି। ଆମର ଦାବି।